পিলা মানে প্রবন্ধ আনএুকেটেড পর্সন বিশিষ্ট প্রাবন্ধিক ও ঔপন্যাসিক হেরোল্ড নিকোলসন দ্বারা লিখিত এই যে প্রবন্ধটি বা আন আনএুকেটেড পর্সন এটা কাহ দ্বারা লিখিত না হ্যারোল্ড নিকলসনক দ্বারা লিখিত দ স্পেকটার্টর নামক এক মগাজিনু অনেক সময় সে প্রবন্ধ দে ବା ତାଙ୍କ ଲେଖା ଯେଉଁ ଦେଉଥିଲେ ଏକତା ଲେଖକ ଏକ ବେନାମୀ ଚିଠି ପାଇଲେ ମାନେ ଚିଠିଟିରେ ନାଁ ନଥିଲା ଚିଠିଟିରେ ପତ୍ର ପ୍ରେରକ ଅନୁରୋଧ କରିଥିଲେ ଯେ ଶିକ୍ଷିତ ବ୍ୟକ୍ତି କହିଲେ ସେ କ'ଣ ବୁଝନ୍ତି ସେ ସମ୍ପର୍କରେ ଗୋଟିଏ ପ୍ରବନ୍ଧ ଲେଖିବାକୁ ଅନୁରୋଧ ଆପଣଙ୍କୁ ମିଷ୍ଟର ହେରଲ୍ଡ ନିକୋଲସନ୍ ଆପଣଙ୍କୁ ଅନୁରୋଧ ଆପଣ ଶିକ୍ଷିତ ବ୍ୟକ୍ତି କହିଲେ କ'ଣ ବୁଝନ୍ତି ଦ ସ୍ପେକ୍ଟର ଏ ବିଷୟରେ ଗୋଟିଏ ପ୍ରବନ୍ଧ ଲେଖନ୍ତୁ নিকলছন চিঠি পাইলে খুচি হেলে নেক্সট প্ৰবন্ধৰে সেই বিষয়ক লেখা কলে যে প্ৰবন্ধ টি আকৰ্ণীয় তথা উচ্চ কোটি হ'ব শিক্ষিত ব্যক্তি অনেক সংজ্ঞা বাৰি পাৰে লেখক লেখা মাধ্যমেৰে শিক্ষিত ব্যক্তিৰ সংজ্ঞা নিৰূপণ কৰিবষ্টা কৰি বংশীয় লোক বুজাই ব্যক্তি বুলি কয় ଉକ୍ତିର ପ୍ରୟୋଗ କରାଯାଇଛି ଉଚ୍ଚ ଓ ନିଚ ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଅଧିକାଂଶ ସମୟରେ ଶିକ୍ଷିତ ବ୍ୟକ୍ତ ବୋଲି କୁହାଯାଏ ଲେଖକଙ୍କ ମତରେ ଏହା ଠିକ୍ ନୁହଁ ଆଜିକାଲି ଲୋକମାନେ ଏତେ ପରିମାଣରେ ଶ୍ରେଣୀ ସଚେତନ ଯେ ଉଚ୍ଚ ଶ୍ରେଣୀ ମଧ୍ୟବିତ୍ତ ଶ୍ରେଣୀ ଓ ନିମ୍ନ ଶ୍ରେଣୀ ପ୍ରଭୃତି ଉକ୍ତି ପ୍ରୟୋଗ କରାଯାଏ ଅତୀତରେ ଯେଉଁମାନଙ୍କୁ ଧନୀ ବୋଲି କୁହାଯାଉଥିଲା ସେମାନଙ୍କୁ ଶିକ୍ଷିତ ବୋଲି ମଧ୍ୟ କୁହାଯାଉଥିଲା କେବେ অতীত কাৰে বড়োকৰ ছু তাৰমানে সি পাঠ পঢ়িছে কিন্তু বৰ্তমান সেমি নাই সমস্ত পঢ়িলে লেখক মতৰে শিক্ষা লাভৰ এক নিৰ্দিষ্ট মান ৰ বহি পঢ়ি পাৰিলে অংক কচিদেলে ইতিহাস ভূগোল বিষয় প্ৰাথমিক জ্ঞান অৰ্জন কৰি দিলে জেকু শিক্ষিত আমি কহা নাহে বিশেষজ্ঞ এক নিৰ্দিষ্ট বিষয়ে জ্ঞান আহৰণ কলা তাৰ মন ଅନ୍ୟାନ୍ୟ ଦିଗ ପ୍ରତି ସଙ୍କୁଚିତ ହୋଇଥାଏ କୌଣସି ପରିସ୍ଥିତିରେ ଗୋଟିଏ ନିର୍ଦ୍ଧିଷ୍ଟ ବିଷୟରେ କିଛି ଜାଣିପାରିଲେ ତାକୁ ମଧ୍ୟ ଶିକ୍ଷିତ ବ୍ୟକ୍ତି କୁହାଯିବା ଉଚିତ ନୁହେଁ ଲେଖକ ମତରେ ଯେଉଁ ବ୍ୟକ୍ତି ସାଧାରଣ ଜ୍ଞାନ ଆହରଣ ପାଇଁ ଜୀବନରେ କେତୋଟି ବର୍ଷ ବିନିଯୋଗ କରିଛି ତାକୁ ସାଧାରଣତଃ ଶିକ୍ଷିତ ବୋଲି କୁହାଯାଏ କିନ୍ତୁ ପୁନଶ୍ଚ ଚିନ୍ତା କଲେ ଜଣାଯାଏ ଯେ শিক্ষিত ব্যক্তির এই সংজ্ঞাটি সম্পূর্ণ ঠিক নুহে জনকর শিক্ষা সমাপ্তি কৌশি সময়সীমা নাই। জনকর শিক্ষা বিষয় কিন্তু সময় ধার্য করব না যেবন সারা শিক্ষা লাভ করতে সেই মানে নিজক শিক্ষিত বলে দাবি করি পারিবে। তারপরে দ্বিতীয় প্রশ্নটি হচ্ছে কি হচ্ছে কি প্রকার জ্ঞান আহরণ করা ପ୍ରତି ବିଷୟରେ କିଛି କିଛି ଜାଣିବା ଜଣଙ୍କ ପକ୍ଷରେ ଅସମ୍ଭବ ହୋଇଥାଏ ନିଜର ରୁଚି ସାମର୍ଥ୍ୟ ଓ ଦକ୍ଷତା ଅନୁଯାୟୀ କେତେକ ବିଷୟରେ ଜ୍ଞାନ ଆହରଣ କରିବା ଏବଂ ସେହି ବିଷୟ ସହିତ ସମ୍ପର୍କ ଥିବା ଅନ୍ୟାନ୍ୟ ବିଷୟ ସମ୍ବନ୍ଧରେ ଜାଣିବା ଲୋକକୁ ଶିକ୍ଷିତ ବ୍ୟକ୍ତି କୁହାଯାଇପାରିବ ଏଣୁ ଏସବୁ ବ୍ୟତୀତ ଲେଖକ ନିଜସ୍ୱ ଆଗ୍ରହକୁ ଅଗ୍ରାଧିକାର ଦେଇଛନ୍ତି ଉଦାହରଣ ଦେଇ ଲେଖକ କହନ୍ତି ପୂର୍ତ୍ତ ବିଭାଗରେ ନିର୍ମାଣ କୌଶଳ ଜାଣିଥିବା ଲୋକ ବା ଜାଣିବାକୁ ଆଗ୍ରହୀ ଥିବା ଲୋକ ଯଦି ସଙ୍ଗୀତ ଶିକ୍ଷା ପାଇଁ ସମୟ ଅପଚୟ କରେ ତେବେ କୌଣସି ଲାଭ ହେବ ନାହିଁ ଜଣେ ବିଶିଷ୍ଟ ସଙ୍ଗୀତ ସମାଲୋଚକ ହେବାକୁ ଇଚ୍ଛା କଲେ ସଙ୍ଗୀତଜ୍ଞ ଜୀବନୀ ଓ ସେମାନଙ୍କର ସମସାମୟିକ ଅବସ୍ଥା ପ୍ରଭୃତି ବିଷୟରେ ଜ୍ଞାନ ଲାଭ କରିବା ଏକାନ୍ତ ଆବଶ୍ୟକ ଠିକ୍ ସେହିପରି ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ ପାଉଥିବା ଲୋକମାନେ କଳା ଇତିହାସ ଓ ଅନ୍ୟାନ୍ୟ ଭାଷା ସମ୍ପର୍କରେ ଅଧ୍ୟୟନ କରି ନିଜର ଜ୍ଞାନ ପରିସର ବଢ଼ାଇବା ଦରକାର ପ୍ରାବନ୍ଧିକ ନିକଲସନ୍ଙ୍କ ମତରେ ବିଦ୍ୟାଳୟରେ ଶିକ୍ଷାଲାଭ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଜଣଙ୍କୁ ଶିକ୍ଷିତ କହିବା ଠିକ୍ ହେବ ନାହିଁ ଶିକ୍ଷାଲାଭର ପ୍ରକୃତ ଉଦ୍ଦେଶ୍ୟ ହେଉଛି ମାନସିକ ବିକାଶ ଏବଂ ବିଭିନ୍ନ ବିଷୟକୁ ବୁଝିବା ପାଇଁ ଶକ୍ତିର ବିକାଶ ଜଣେ ସ୍ୱାଭାବିକ ଶିକ୍ଷିତ ବ୍ୟକ୍ତି ତାଙ୍କ ସାଧନା ଓ ପ୍ରତିଭା ଉପଯୋଗୀ ବିଦ୍ୟାର ବିକାଶ ପ୍ରତି ମନୋଯୋଗ ଦେବା ଉଚିତ ଜଣେ ଉପଯୁକ୍ତ ଶିକ୍ଷିତ ବ୍ୟକ୍ତି ଅନେକ ଗୁଡ଼ିଏ ବିଷୟ ସମ୍ପର୍କରେ ଜ୍ଞାନ ଅର୍ଜନ କରି ନିଜ ବିଷୟ ଉପରେ ମନ ବିଶିଷ୍ଟ କରିପାରନ୍ତି ଏହା ସହିତ ଅନ୍ୟାନ୍ୟ ସମ୍ପର୍କୀୟ ବିଷୟରେ ଜ୍ଞାନ ଆହରଣ କରିବାର ସାମର୍ଥ୍ୟ ତାଙ୍କ ନିକଟରେ ଥିବା ଦରକାର ଶିକ୍ଷିତ ବ୍ୟକ୍ତିର ସଂଜ୍ଞାନିରୂପଣ କଲାବେଳେ କେହି କେହି କହିପାରନ୍ତି ଯେ ନିକଲସନ୍ ସଂସ୍କୃତି କଥା ଭାବୁଛନ୍ତି କିନ୍ତୁ ଲେଖକଙ୍କ ମତରେ ଏକ ସଂସ୍କୃତି ସମ୍ପନ୍ନ ଚେତନା ଶିକ୍ଷିତ ବ୍ୟକ୍ତିର ଦର୍ଶନ ପରୀକ୍ଷାରେ ପାସ୍ କରିଥିବା ବ୍ୟକ୍ତିଙ୍କୁ ଆମେ ଶିକ୍ଷିତ କହିପାରିବା ନାହିଁ ତାଲିମ ପ୍ରାପ୍ତ ସ୍ଥିତି ସ୍ଥାପକ ଉଦାର ସଂସ୍କୃତି ସମ୍ପନ୍ନ ମନର ବ୍ୟକ୍ତିକୁ ଆମେ ଶିକ୍ଷିତ କହିପାରିବା ବାସ୍ତବରେ ଦେଖାଯାଏ ଯେ ଶିକ୍ଷାର ପରିସମାପ୍ତି ନାହିଁ ନିଜକୁ ଶିକ୍ଷିତ ବୋଲି ଦାବି କରୁଥିବା ଲୋକଙ୍କୁ ଶିକ୍ଷିତ କୁହାଯିବା ଠିକ୍ ନୁହେଁ ଶିକ୍ଷାଲାଭ କରିବା ଏକ ସ୍ଥିତିଶୀଳ ପ୍ରକ୍ରିୟା ନୁହେଁ ବରଂ ଏକ ଚିରନ୍ତନ ପ୍ରକ୍ରିୟା ଶିକ୍ଷା ଏକ ଅବିରାମ ପ୍ରକ୍ରିୟା ମାନେ ନନଷ୍ଟପ୍ ପ୍ରକ୍ରିୟା ହେଇଥିବାରୁ ଏହାକୁ ଏକ ପ୍ରକାର ଜୀବନ ପରୀକ୍ଷା ବୋଲି ମଧ୍ୟ ଆମେ କହିପାରିବା ଜୀବନର ବିଭିନ୍ନ ପର୍ଯ୍ୟାୟ ପ୍ରତି ଆଗ୍ରହ ସୃଷ୍ଟି କରିବା ହେଉଛି ଶିକ୍ଷାର ଲକ୍ଷ୍ୟ ଧିଶକ୍ତି ବୃଦ୍ଧି କରିବା ଶିକ୍ଷାର ସହାୟକ ହୁଏ ଶିକ୍ଷା ଜୀବନ ପରିସରରେ ଊର୍ଦ୍ଧରେ ଥିବା ସମସ୍ୟାମାନଙ୍କର ମୁକାବିଲା କରିବାରେ ସାହାଯ୍ୟ କରିଥାଏ ମାନସିକ ଶକ୍ତିର ପ୍ରସାର ଧର୍ମୀ ପ୍ରକ୍ରିୟାକୁ ଜୀବନର ସୁନ୍ଦର ବୋଧ ପ୍ରତି ଆତ୍ମହରା ହେବାକୁ ଆମେ ଶିକ୍ଷା ବୋଲି କହିଥାଉ ପ୍ରବନ୍ଧଟି ଶିକ୍ଷା ଉପରେ ଏକ ସୁନ୍ଦର ସାର ଗର୍ବକ ତଥା ତାତ୍ତ୍ୱିକ ଆଲୋଚନା ପିଲାମାନେ ଆଜି ପାଇଁ ଏତିକି ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ହାଭ୍ ଏ ଗୁଡ଼୍ ଡେ